ଶୁଣୁ ଜେଜେମା ମୁଇଁ ମହଲ ଗଛକୁ ଯାଉଛି ତୁ ପୁଅକୁ ଧରିକିନି ଯିବୁ। ଉଠୁ ମହୁଲ ଗଛକୁ ଯିବା ସକାଳ ପାହିଲା ଉଠୁ ଉଠୁକିନା ହିରୋ ହଇନା ତତେ ଦଉଛି। ମୁଇଁ ମା ମହଲ ଗଛକୁ ଯାଇପାରିବିନି ମହଲ ଗୋଟେଇ ଯାହା ତୁ ଗୁଟେଇବୁ ଶୁଉଛି ମତେ ନିଦ ଲାଗୁଛି। ତୁ ଯଦି ମହୁଲ ଗୁଟେଇ ନ ଯିବୁ ମୁଇଁ ବି ଦେଖିବି ତୁ କେମିତି ମେରୁ ଯାତ୍ରା ଦେଖିବୁ। A few moments later. Matariku, Pak. Oh.